ହଁ ଆଜ୍ଞା, ଆପଣ ଯାହା କହୁଛନ୍ତି ଠିକ୍ କଥା। ଆମର ଦାବି ଅଛି ଆଉ ନିଶ୍ଚିନ୍ତ ପ୍ରତିଶ୍ରୁତି ପୂର୍ଣ୍ଣ ହେବ। ଆମର ଦାବି ତ ଦୀର୍ଘ 18 ବର୍ଷ ହେଲାଣି ଆଶାମାନେ ଯେଉଁ କାମ କରି ଆସୁଛନ୍ତି, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆପଣ ବହୁତ କଥା ଜାଣିଛନ୍ତି। ଆଜି ଏତିକି ଖୁସି ଲାଗିଲା, ଯେଉଁ ସରକାର କେନ୍ଦ୍ର ସରକାର ଜନ୍ମ କରି ଯେଉଁ ବାହାରକୁ ଫିଙ୍ଗି ଦେଲା ଭଳିଆ ପାଳିତା କନ୍ୟା କରି ଛାଡ଼ି ଦେଇଥିଲି, ଆଜି ଯେଉଁ କେନ୍ଦ୍ରରେ ଯେଉଁ ବଜେଟ୍ ହେଲା, ଆଶାମାନେ ବହୁତ ନୈରାଶ୍ୟଜନକ ହେଲା। ସାବତ ଛୁଆର ପରିଚୟ ସେ ଦେଲେ କି ଯେଉଁ ଆମେ କହୁଛେ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ମିଶିକି ମିଳିତରେ ଆଶାମାନଙ୍କର ଦରମା ତ ନୁହଁ, ଏଇଟା ହେଉଛି ପ୍ରୋତ୍ସାହନ ରାଶି 60-40ରେ ଦେଉଛନ୍ତି। ଯଦି ଯେଉଁମାନେ କେନ୍ଦ୍ର ସରକାର ଅଧୀନରେ ଓଡ଼ିଶାରେ ଚାକିରି କରିଛନ୍ତି ସେମାନଙ୍କୁ କ'ଣ କେନ୍ଦ୍ର ସରକାର ଦେଉନାହାନ୍ତି ତାଙ୍କ ପ୍ରାପ୍ୟ, ତାହେଲେ ଆଜିକି ଆମକୁ କାହିଁକି ଏପରି ଅବହେଳା କରୁଛନ୍ତି, ଆମ ପ୍ରତି ଏପରି ବ୍ୟବହାର କାହିଁ କରୁଛନ୍ତି? ହଁ, ଆଜି ସେଇ କଥାଟା ମୁଁ କହୁଛି ଆଜ୍ଞା, ଯେଉଁ ନୈରାଶ୍ୟ ଭାବ ଆମ ମୁହଁରେ ଦେଖାଯାଇଥିଲା, ଯେଉଁ ଅନ୍ଧକାର ଘଟି ଆସିଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର 5T ଅଧ୍ୟକ୍ଷଙ୍କୁ ଦେଖା କଲା ପରେ ଆଶାର ଆଲୋକ ଭଳିଆ ଦେଖାଗଲା। ଯେଉଁ ଏ ଶୁଖିଲା ମୁହଁରେ ଟିକେ ହସ ଆସିବା ପାଇଁ ଲାଗିଲା, ଏ ଯେଉଁ ଭୋକିଲା ପେଟରେ ଶୁଖିଲା ମୁହଁରେ ଯେଉଁ ମେଡ଼ିକାଲରୁ ଗାଁ ବୁଲୁଥିଲୁ, ସେଇଟା ଆମର ଆଜି ପୂରଣ ହେବାକୁ ଯାଉଛି। ଯେଉଁ କୋଭିଡ଼ ସମୟରେ ଆମେ ଯେଉଁ କାମ କରିଥିଲୁ ଗାଁ ଗାଁ ବୁଲିକି, ଯେଉଁ ପ୍ରକାରେ ସେ ଯେଉଁ ବିଧାନସଭାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସାଲ୍ୟୁଟ୍ ମାରିଥିଲା ଆଶା ଭଉଣୀମାନଙ୍କୁ, ତାହା ଆଜି ସତ୍ୟରେ ପରିଣତ ହେବାକୁ ଯାଉଛି। ଆମର ମାସିକ 18,000 ଟଙ୍କା, 62 ବର୍ଷକୁ 65 ପୂରଣ କରିଛନ୍ତି କି ନାହିଁ ତ ଆମକୁ ସଠିକ୍ କହିନାହାନ୍ତି, ପ୍ରତିଶ୍ରୁତି ଦେଇଛନ୍ତି 62ଟାକୁ 65 କରିବେ। ରିଟାୟାର୍ଡ଼ମେଣ୍ଟ ଯେଉଁ 50,000 ଟଙ୍କା ଆମର କରିଛନ୍ତି, ତାକୁ 2 ଲକ୍ଷ କରିବା ପାଇଁ କୁହାହେଇଛି। ତାପରେ ଆମର ପେନ୍ସନ୍, ବୀମା, ଏଇସବୁ ଆମେ 7ଟା ଦାବି ଦେଇଥିଲୁ, ଆଉ ତା ଦେହରୁ କିଛିଟା ପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେ ପ୍ରତିଶ୍ରୁତିରେ ଆମେ ଅଲ୍ ଓଡ଼ିଶା ଆଶା ସାମ୍ମୁଖ୍ୟର ସମସ୍ତ ଭଉଣୀ ବହୁତ ଖୁସି ଅଛୁ କି ଆମ ଶୁଖିଲା ମୁହଁରେ କାଲିକି ନିଶ୍ଚିନ୍ତ ହସ ଫୁଟିବ। ଜୟ ଜଗନ୍ନାଥ।